ମାସ ମାସ ଧରିକି ଦେଖନ୍ତୁ ଆମ ଆନ୍ଦୋଳନ ଚାଲି ରହିଛି, କିନ୍ତୁ ନବୀନ ବାବୁଙ୍କୁ କିଛି ଶୁଣାଯାଉନି। ଯେତେ କହିଲେ ବି ବିଧାନସଭା ପଛେ ବନ୍ଦ କରୁଛନ୍ତି, କିନ୍ତୁ ନବୀନ ବାବୁ ଆସୁନାହାନ୍ତି। ସବୁବେଳେ ମହିଳାଙ୍କ ସୁରକ୍ଷା କଥା କହୁଛନ୍ତି, କିନ୍ତୁ ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି, ତଥାପି ତାଙ୍କ ମୁହଁ ଚୁପ୍ ରହିଛି। ଯେଉଁ ପର୍ଯ୍ୟନ୍ତ ସିଏ ଆସିନଥିବେ, ଯେଉଁ ପର୍ଯ୍ୟନ୍ତ ମମିତା ଭଳି ଅନେକ ଝିଅଙ୍କୁ ନାଁ ମିଳିନଥିବ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଆମର ଆନ୍ଦୋଳନ ଜାରି ରଖିବୁ। ମ୍ୟାଡ଼ାମ୍, ଆପଣ ଏଠି ଆନ୍ଦୋଳନ ବେଳେ ଆମେ ଦେଖିଛୁ, ସେ ଚିତ୍ର ମଧ୍ୟ ଓଡ଼ିଶାବାସୀ ମଧ୍ୟ ଦେଖିଛନ୍ତି, ଦର୍ଶକ ଦେଖିଛନ୍ତି, ଯେ ଆପଣଙ୍କୁ ଗିରଫ କରିବା ନାଁରେ କିପରି ଭାବେ ତଳେ ପକାଇଦେବା, ଚଢ଼ିଯିବା ଉପରେ ଏମିତି ସ୍ଥିତି ମଧ୍ୟ ଏଠି ଉପୁଜିଲା। ନାରୀ ସୁରକ୍ଷା କଥା ଗୋଟେ ପଟେ ସରକାର କହୁଛନ୍ତି, ଏଠି କିନ୍ତୁ ନାରୀକୁ ସମ୍ମାନ ମିଳୁନି। ନାରୀକୁ ସୁରକ୍ଷା କେବଳ ତାଙ୍କର ଭୋଟ ବ୍ୟାଙ୍କ ରାଜନୀତି ଛଡ଼ା ଆଉ କିଛି ନୁହଁ। ଆଜି ବି ଆମେ କହୁଛୁ ଆନ୍ଦୋଳନ କରିବା ପାଇଁ, ବହୁତ ଜାଗାରୁ ଆଜି ଆସିଥିଲେ ଆନ୍ଦୋଳନକାରୀମାନେ। ଯେହେତୁ ମମିତା ଗୋଟେ ଯୁବତୀ ଥିଲା ଏବଂ ମଧ୍ୟବିତ୍ତ ପରିବାରର ଥିଲା, ଏବଂ ଏ ଯେଉଁ ଅମାନୁଷିକ ହତ୍ୟାକାଣ୍ଡ ଘଟିଲା ତାହା ବୋଧହୁଏ ଭାରତ ଇତିହାସକୁ କଳଙ୍କିତ କରିଛି। କିନ୍ତୁ ଆଜି ଯେତେବେଳେ ଆମେ ଆନ୍ଦୋଳନ କରିବାକୁ ଆସିଛୁ, ଏଠି ଯେଉଁମାନେ ବ୍ଲାକ୍ ଡ୍ରେସ୍ ପିନ୍ଧିଛନ୍ତି, ବ୍ଲାକ୍ ପୋଲିସ ଫୋର୍ସ ମାନେ ଆମର ଆନ୍ଦୋଳନକାରୀ ଭାଇମାନଙ୍କୁ ଏତେ ମାତ୍ରାରେ ପିଟିଲେ, ଗୋଇଠା ମାରିଲେ, ତାଙ୍କ ହାତ ଭାଙ୍ଗି ଯାଇଛି, ତାଙ୍କୁ ପିଠି ପଟେଇ ଦେଇଛନ୍ତି। ବାଧ୍ୟ ହୋଇ ମୁଁ ଆଉ ମୋର ଜଣେ ସହଯୋଗୀ ତାଙ୍କୁ ଉପରେ ପଡ଼ିଗଲୁ। ଆମେ କହିଲୁ ଆମେ ଯଦି ଅତ୍ୟାଚାର କରିବାର ଅଛି ତାହେଲେ ଆମକୁ ବି ବାଡ଼ାଓ, ଆମେ ବି ଦେଖିବୁ ଆନ୍ଦୋଳନକାରୀମାନଙ୍କୁ ତୁମେ କେତେ ମାତ୍ରାରେ ଅତ୍ୟାଚାର କରିପାରୁଛ। ତେଣୁ ଏଭଳିଆ ବର୍ବରୋଚିତ ଅତ୍ୟାଚାର ବିଜେଡ଼ି ସରକାର କାହିଁକି ଆମମାନଙ୍କ ଉପରେ କରୁଛି? ଆଜି ବିଜେଡ଼ିର ବି ରାଲି ହୋଇଥିଲା, ସେମାନେ ବି ବୋଧେ ମହଙ୍ଗାଇକୁ ନେଇକରି ଇସ୍ୟୁ କରି ମମିତାର ଏଇ ଯେଉଁ ଆନ୍ଦୋଳନ ଚାଲିଛି ଏକ ଘଣ୍ଟ ଘୋଡ଼େଇବା ପାଇଁ ମହଙ୍ଗାଇକୁ ଧରିଛନ୍ତି, ଅସ୍ତ୍ର କରିଛନ୍ତି। ସେ ମହଙ୍ଗାଇ ଯେଉଁ ବିରୋଧ ଆନ୍ଦୋଳନ ହେଉଥିଲା, ସେଠି କେତେ ଜଣ ଆନ୍ଦୋଳନକାରୀଙ୍କୁ ଏଭଳି ଲାଠିଚାର୍ଜ ହୋଇଛି, ଏଭଳି ମାରପିଟ ହୋଇଛି, ନବୀନ ସରକାର ଜବାବ ଦେବେ କି? କେତେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ, କେତେ ଗାଡ଼ି ରହିଥିଲା, କେତେ ମାତ୍ରାରେ ଏମିତି ଭଙ୍ଗାରୁଜ କରି ଅମାନୁଷିକ ଭାବରେ ନେଇଛନ୍ତି? ନବୀନ ସରକାର ସେ ଜବାବ ଦେଉନାହାନ୍ତି। ଆଜି ନିଜେ 21 ବର୍ଷ ଶାସନ କରିଛନ୍ତି ବୋଲି ସରକାରୀ କଳ ବଳକୁ ନିଜ ପକେଟରେ ରଖି ବୁଲୁଛନ୍ତି, ଏବଂ ଏ ପୋଲିସ ଆଜି ଲଜ୍ଜା ଲାଗୁଛି ଯିଏକି ଆମକୁ ସୁରକ୍ଷା ଦେବା କଥା। ସାଧାରଣ ଅପରାଧ ଘଟିଲେ ବା ଆମେ ନ୍ୟାୟ ପାଇବା ପାଇଁ ହେଲେ ପୋଲିସର ଦ୍ୱାରସ୍ଥ ହେଉ, ଆଜି ସେଇ ପୋଲିସ ଆମକୁ ଏ ରାଜରାସ୍ତାରେ ବର୍ବରୋଚିତ ଆକ୍ରମଣ କରୁଛି, ଯାହାଫଳରେ କି ଆଜି ଗୋଟେ ପୁରୁଷ ଭାଇକୁ ଯେତେବେଳେ ଅମାନୁଷିକ ଅତ୍ୟାଚାର କରାଉଥିଲା, ଆମକୁ ତା ଉପରେ ପଡ଼ି ତାକୁ ସୁରକ୍ଷା ଦେବା ପାଇଁ ପଡ଼ିଲା। ସେମାନେ ମହିଳା ଦେଖିକରି ଆମେ ତାଙ୍କୁ ତାହେଲେ କହିଲୁ ଆମକୁ ବି ବାଡ଼ାଅ, ଆମକୁ ବି ଅତ୍ୟାଚାର କର, ଯଦି ଆନ୍ଦୋଳନ କରିବା ଭୁଲ, ଆମେ ତ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଛୁ, ଯଦି ଏହା ଭୁଲ ତାହେଲେ ଦଣ୍ଡ ଆମକୁ ବି ଦିଅ। ନବୀନ ସରକାର ତୁମେ ବିଧାନସଭା ଆସିପାରୁନ, ନବୀନ ସରକାର ତୁମେ ଦୋଷୀମାନଙ୍କୁ ଦଣ୍ଡ ଦେଇପାରୁନ, କିନ୍ତୁ ତୁମେ ଆମ ଆନ୍ଦୋଳନକାରୀମାନଙ୍କୁ ଆଜି ଅତ୍ୟାଚାର କରୁଛ। ଧିକ୍ ତୁମ ଶାସନ।